ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟ ମାମୃତାତ୍। ଓମ୍ ନମ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଚନ୍ଦ୍ରଗ୍ରହଣ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଦୀର୍ଘ 50 ବର୍ଷ ପରେ ଏକ ମହାଜାଗତିକ ଦୃଶ୍ୟ ଯେଉଁଟାକି ଆକାଶରେ ଦେଖିବାକୁ ମିଳିବ। ଆଉ ସେ ଦିନଟି ହେଉଛି 28 ତାରିଖ ଶନିବାର, ଯେଉଁଟା 28 ତାରିଖ ଅକ୍ଟୋବର ମାସ 2023 ମସିହା ଶନିବାର ଦିନ, ଯେଉଁଦିନ ପଡ଼ୁଛି ଏ ବର୍ଷର ଶ୍ରେଷ୍ଠ ପୂଜା, ଯେଉଁଟା କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା। ଏହି ଗଜଲକ୍ଷ୍ମୀ ପୂଜା ଏବଂ କୁମାର ପୂର୍ଣ୍ଣିମା ସମୟରେ ଚନ୍ଦ୍ରଗ୍ରହଣର ଆଗମନ ଆପଣମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟକର ଚାଞ୍ଚଲ୍ୟ ତଥ୍ୟ ନିଶ୍ଚିତ ଭାବେ ପ୍ରଦାନ କରୁଥିବ। କିନ୍ତୁ କହିବାର କଥା, ସଦାସର୍ବଦା ମଣିଷକୁ ଯାହା ଭାବିଥାଏ, କ'ଣ ତାହା ହେଇପାରେ? ହେଇପାରେ ନା। ତେଣୁକରି ଏହି ଚନ୍ଦ୍ରଗ୍ରହଣ ସମୟରେ କିଛି ରାଶି ପାଇଁ ଶୁଭ ଅଛି, କିଛି ରାଶି ପାଇଁ ମଧ୍ୟ ଅଶୁଭ ଅଛି, ସେଇଟା ତ ନିଶ୍ଚିତର କଥା। କିନ୍ତୁ କହିବାର କଥା, 28 ତାରିଖ ଅକ୍ଟୋବର ମାସ 2023 ମସିହା ଶନିବାର ଚନ୍ଦ୍ରଗ୍ରହଣ, ଯେଉଁଟାକି ରାହୁଗ୍ରସ୍ତ ବା ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଏହାକୁ କୁହାଯାଇଥାଏ। ତେଣୁ ଏ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ସମୟରେ ଯେଉଁଟା ଗ୍ରହଣ ଲାଗିବାର ସ୍ପର୍ଶ ସମୟଟା ହେଉଛି ଆପଣଙ୍କର ରାତ୍ର 1:05 ମିନିଟ୍ ଓ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବେ ଏବଂ ଗ୍ରହଣ ସମାପ୍ତି ହେଉଛି 2ଟା 22 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସମାପ୍ତି ହେବେ ଓ ପାକତ୍ୟାଗର ସମୟ ହେଉଛି ଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ପୂର୍ବରୁ, ଅର୍ଥ 28 ତାରିଖ ଅକ୍ଟୋବର ମାସ 2023 ମସିହା ଶନିବାର କୁମାର ପୂର୍ଣ୍ଣିମା ଗଜଲକ୍ଷ୍ମୀ ପୂଜା ଦିନ 4ଟା, ଯେଉଁଟାକି ସନ୍ଧ୍ୟା ସମୟ, ଯେଉଁଟାକି 4ଟା 5 ମିନିଟ୍ ପରଠାରୁ ପାକତ୍ୟାଗ ଆପଣମାନେ ମଧ୍ୟ କରିବେ। ଦେବ ପୂଜା ନିଷେଧ ଏବଂ ବିଶେଷ କରି କୌଣସି ଦେବାଦେବୀ ପୂଜନ, ପାକ ଭୋଜନ, ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ, ଏସବୁ ଜିନିଷ ହୋଇପାରିବ ନାହିଁ। ତେଣୁକରି ଆପଣମାନେ ତ ଜାଣିଛନ୍ତି, ଚନ୍ଦ୍ରଗ୍ରହଣକୁ ନେଇକି ମନ ଭିତରେ ବିଭିନ୍ନ ପ୍ରକାର ଦୁଃଖ ମଧ୍ୟ ସୃଷ୍ଟି ହେଉଛି। କାହିଁକିନା ଆଜି ହେଉଛି ପବିତ୍ର ଯେଉଁଟାକି କୁମାର ପୂର୍ଣ୍ଣିମା। କୁମାରୀ ଝିଅମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ଆଜି ଚାନ୍ଦ ଭୋଗ ଲଗାଇଥାନ୍ତି। ତେଣୁକରି ଦୀର୍ଘ 50 ବର୍ଷ ଭିତରେ ମଧ୍ୟ ଏମିତି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିନଥିଲା, ତେଣୁ ଏବେ ମିଳିଅଛି। ତେଣୁ ସେଥିପାଇଁ ଆପଣ ମନ ଦୁଃଖ କରନ୍ତୁ ନାହିଁ, ଏତେ ସବୁ ପରମେଶ୍ୱରଙ୍କର ଇଚ୍ଛା। ତେଣୁକରି ଆପଣ ଠିକ୍ ଦିନ 4ଟା 5 ମିନିଟ୍ 23 ସେକେଣ୍ଡ ଠାରୁ ପାକ ବ୍ୟଞ୍ଜନ ପ୍ରସ୍ତୁତ ଏବଂ ଦେବତା ଯେଉଁଟାକି ପୂଜାପୂଜି ସବୁ ବନ୍ଦ କରନ୍ତୁ। ଏବଂ ଗ୍ରହଣ ତ ରାତିରେ ଲାଗିବ, ତେଣୁ ଗ୍ରହଣ ସ୍ପର୍ଶ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଯେଉଁଟାକି ଭଗବାନ ଶ୍ରୀହରିଙ୍କର ନାମ ଯେଉଁଟାକି ସମର୍ପଣ କରିବେ ବା ନାମକୁ ଜପ କରିବେ। ଯେଉଁମାନେ ରୋଗୀ ଅଛନ୍ତି, ରୋଗୀମାନଙ୍କ ପକ୍ଷେ ଖାଇବା ପିଇବାର ବାରଣ କିଛି ନାହିଁ, ସେମାନେ ଖାଇପାରିବେ, କିନ୍ତୁ ଶୁଖିଲା ଖାଦ୍ୟ ଖାଇବେ। କୌଣସି ପାକ ପ୍ରସ୍ତୁତ ଖାଦ୍ୟ ସେମାନଙ୍କୁ ଦିଆଯିବ ନାହିଁ। ଯାହା ଦେବେ, ଶୁଖିଲା ଖାଦ୍ୟ ଦେଇପାରିବେ ରୋଗୀମାନଙ୍କୁ। ଛୋଟ ଶିଶୁମାନଙ୍କ ପକ୍ଷେ ଆଇନ ଉଲ୍ଲଂଘନୀୟ, ସେମାନଙ୍କ ପାଇଁ ମଧ୍ୟ ଆପଣ କୌଣସି ରନ୍ଧନ ଖାଦ୍ୟ ଦେଇପାରିବେ ନାହିଁ। ଯାହା ଦେବେ, ଶୁଖିଲା ଖାଦ୍ୟ। ଛୋଟ ଶିଶୁ ଏବଂ ରୋଗୀ, ଏମାନଙ୍କ ପକ୍ଷେ କୌଣସି ରୁଲ୍ ରେଗୁଲେସନ୍ ନାହିଁ, ଏମାନେ ଖାଇପାରିବେ। ଯେଉଁମାନେ ଭଲ ଅଛନ୍ତି, ଯେଉଁମାନେ ଭଗବାନଙ୍କ ଉପରେ ଭରସା ରଖିଛନ୍ତି, ଗ୍ରହମଣ୍ଡଳକୁ ଯେଉଁଟା ଭରସା କରିଛନ୍ତି, ସେମାନେ ନିହାତି ଭାବରେ ପାଳନ କରନ୍ତୁ। ସୂର୍ଯ୍ୟ ଚନ୍ଦ୍ର ଏ ଦୁନିଆରେ ହେଉଛନ୍ତି ସଚୋଟ, ତେଣୁକରି ଗୋଟିଏ ଆଖି ସଦୃଶ। ଏବଂ ଗର୍ଭବତୀ ନାରୀମାନଙ୍କ ପାଇଁ ମଧ୍ୟ ଯେଉଁଟାକି ନିଷ୍ଠାପର, ଏମାନେ ଗ୍ରହଣ ଯେଉଁଟାକି ପାକତ୍ୟାଗ ସମୟଠାରୁ ଗ୍ରହଣ ସମାପ୍ତି ପର୍ଯ୍ୟନ୍ତ ପ୍ରାୟତଃ ସକାଳୁ ଆପଣ ଗାଧେଇବେ, ଆଉ କ'ଣ ରାତିରେ କିଏ ଗାଧାନ୍ତି କି? ତ ସେମିତି ତ କଥା ନାହିଁ। ତେଣୁକରି ଗର୍ଭବତୀ ନାରୀଟିଏ ନିଶ୍ଚିତ ଘରେ ବସିବେ, ଯେଉଁଟାକି କୌଣସି ଛୁଞ୍ଚିରେ ସୂତା ଦେବେ ନାହିଁ ଏବଂ କୌଣସି ସୁଇଚ୍, ଇଲେକ୍ଟ୍ରିକ୍ ବୋର୍ଡ଼ ଚିପିବା ଜିନିଷ, ସେସବୁ ଜିନିଷ ପରିତ୍ୟାଗ କରିବେ ଏବଂ କଡ଼ ଓଲଟେଇବେ ନାହିଁ, ଆଣ୍ଠୁ ନଖ ଛିଡ଼େଇବେ ନାହିଁ ବା ପାଦ ନଖ ଛିଡ଼େଇବେ ନାହିଁ, ଆଣ୍ଠୁ ଫୁଟେଇବେ ନାହିଁ। ଦୁମ ଦୁମ ହୋଇ, ଭୁସୁ ଭୁସୁ ହୋଇ ଯେଉଁଟା ଭୂମି ଉପରେ ଚାଲିବା ମଧ୍ୟ ବାରଣୀୟ। ତେଣୁ ଏକତ୍ର ଜାଗାରେ ଯେଉଁଟାକି ଶଯ୍ୟା ସ୍ୱରୂପ ଆପଣ ନିଜକୁ ଯେଉଁଟାକି ଭଗବାନଙ୍କ ପାଇଁ ଉତ୍ସର୍ଗୀକୃତ କରି ଗୋଟିଏ ଶ୍ରୀଫଳ କତା ଲଗା ନଡ଼ିଆଟିଏ ଆପଣ କୋଳ ଭିତରେ ରଖି, ସେଥିରେ ସାତ ଘେରା ସୂତା ଗୁଡ଼େଇ ନଡ଼ିଆ ଉପରେ ଆପଣ କୋଳରେ ରଖିକି "ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ" ଏଇ ମହାମନ୍ତ୍ରକୁ ଜପ କରି ଗର୍ଭବତୀ ନାରୀମାନେ ବସନ୍ତୁ। ଏବଂ ଖାଦ୍ୟପେୟ ଖାଇବା ସମୟରେ ନିଜକୁ ଯେଉଁଟାକି ସଜାଗ ରଖନ୍ତୁ, କାରଣ ପାକ ବ୍ୟଞ୍ଜନ, ପ୍ରସ୍ତୁତ ବ୍ୟଞ୍ଜନ, ରୋଷେଇ ସାମଗ୍ରୀ ଏଗୁଡ଼ା ସବୁ ଯେଉଁଟାକି ଖାଦ୍ୟ ଖାଇବା କଥା ନୁହେଁ। ଯଦି ଅତିରିକ୍ତ ଭୋକ ଲାଗୁଛି, ତାପରେ ହାଲକା ଫୁଲକା ଖାଦ୍ୟ, ଶୁଖିଲା ଖାଦ୍ୟ ଆପଣ ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ଉପାସ ରହିବା ପାଇଁ ଶାସ୍ତ୍ର କହିନାହିଁ। ଶାସ୍ତ୍ର କହିছে ଯେଉଁ ଜଳରେ କିଛି ପରିମାଣର ଦୋଷ ରହିଛି, ସେ ଜଳକୁ ପ୍ଲାବିତ ନ ହେବା ପର୍ଯ୍ୟନ୍ତ, ସକାଳର ସୂର୍ଯ୍ୟ ବା ଚନ୍ଦ୍ରଙ୍କର କିରଣ ନ ପଡ଼ିବା ପର୍ଯ୍ୟନ୍ତ ସେ ଜଳକୁ ପାକ ପ୍ରସ୍ତୁତ କଲେ ଆମ ପାଇଁ ନିଶ୍ଚିତ ଖାଦ୍ୟ ବ୍ୟଞ୍ଜନ ବିଷତୁଲ୍ୟ ହୋଇଥାଏ। ତେଣୁକରି ସେଥିପାଇଁ ପାକ ତ୍ୟାଗ କରିବା ପାଇଁ ମଧ୍ୟ ଶାସ୍ତ୍ର କୁହେ। ତେଣୁ ବି ଆଶା ରଖୁଛି ଆପଣମାନେ ନିଶ୍ଚିତ ଭାବରେ ଚନ୍ଦ୍ରଗ୍ରହଣଟିକୁ ସାଦରେ ପାଳନ କରିବେ ଏବଂ ରାଶିମାନଙ୍କ ପାଇଁ ତ ନିଶ୍ଚିତ ଭାବରେ ଶୁଭ ଫଳ ଅଛି। କିନ୍ତୁ ତୁଳା ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ସମୟରେ ନିଜକୁ ପଦାକୁ ନ ଯାଇ ନିଜକୁ କଣ୍ଟ୍ରୋଲ ରଖିବେ ଏବଂ ଘର ଭିତରେ ରହି ଭଗବାନ ଶ୍ରୀହରିଙ୍କର ନାମ ଯେଉଁଟାକି ଜପ କରିବେ, ଏତିକି କେବଳ କରନ୍ତୁ। ଗ୍ରହଣ ସଦାସର୍ବଦା ଭଗବାନଙ୍କର ଯେଉଁଟାକି ଇଚ୍ଛା ଶକ୍ତି ଉପରେ ଆଧାରିତ ହୋଇଥାଏ। ତା ଛଡ଼ା ଆଶ୍ୱିନ ମାସ ପୂର୍ଣ୍ଣିମା ସବୁଠାରୁ ଗୋଟିଏ ବିରଳ ପୂର୍ଣ୍ଣିମା। ତେଣୁ ପୂର୍ଣ୍ଣିମା ଏବଂ ପ୍ରତିପଦାର ସନ୍ଧି ମଧ୍ୟ, ଯେଉଁଟାକି ସନ୍ଧି ଅଞ୍ଚଳରେ ଯେଉଁଟାକି ନିଶ୍ଚିତ ଭାବରେ ଗ୍ରହଣ ଦେଖା ଦେଇଥାଏ। ତେଣୁକରି ଯେଉଁଟାକି ପ୍ରତିପଦା ଏବଂ ବିଶେଷ କରି ପୂର୍ଣ୍ଣିମାର ଠିକ୍ ମଧ୍ୟ ପିରିୟଡ଼, ଯେଉଁଟା ସନ୍ଧି ପିରିୟଡ଼ରେ ଗ୍ରହଣଟି ଲାଗୁଅଛି। ତେଣୁ ଗ୍ରହଣ ପାଇଁ ଆପଣ ଭଗବାନ ଜଗନ୍ନାଥଙ୍କର ଶରଣାପନ୍ନ ହୁଅନ୍ତୁ। ଦେଖିବେ ସର୍ବଶକ୍ତିମାନ ସିଏ, ରାସ ରାସେଶ୍ୱର, ରସିକ ଶେଖର। ତେଣୁ ସେ ଚାହିଁଲେ ଆପଣଙ୍କର କୌଣସି କିଛି କ୍ଷତି ହେବ ନାହିଁ। ଆଉ ଅମାନିଆମାନଙ୍କ ପାଇଁ ଆଇନ ଉଲ୍ଲଂଘନୀୟ ଅଟେ। ତେଣୁକରି ଯେଉଁମାନେ ମାନୁନାହାନ୍ତି ତ ସେମାନଙ୍କ ପାଇଁ କିଛି କହିବାର ନାହିଁ। ଯେଉଁମାନେ ମାନୁଛନ୍ତି, ଭଗବାନଙ୍କୁ ଭଗବାନ ବୋଲି ମାନିବା ନିହାତି ଦରକାର। ଆମ ଗୋସିବାପା ମାନୁଥିଲେ, ଆମ ଜେଜେବାପା ମାନୁଥିଲେ, ଆମେ ମାନୁଛେ, ତ ସେଇମାନେ ନିହାତି ଭାବରେ ପାଳନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।